डर डर जाउछ कोलो भांगे जाउछ गांव को नहीं सब दुनिया रास्ता भांगी गला काठो पुलो नदी नालो पार होई स्कूल जाउछंती छात्र छात्री बारंबार गुहारी परे भी गांव को निर्माण होई पारुनी रास्ता राज्य सरकार को मालमाला योजना योजना परे योजना करी गां गां रे रास्ता घाट करी लोकों को गमना गमन को सुव्यवस्था करितिबा नै डिंडिम पिटुछंती सरकार किंतु गां को रास्ता नथिबारु जंगलिया रास्ता भितरे थिबा नदी नाळ उपरे गां लोके काठो पोलो करी जिबा आसिबा करूथिले किंतु लगाण वर्षा रे ताहा नष्ट होइजिबारु वर्तमान छात्र छात्री माने नदी नाळ भितरे जिबा आसिबा करूछंती ଡର ଲାଗୁଛି ଭୟ ଲାଗୁଛି କଣ ହଉଛି ଡର ଲାଗୁଛି ଆମ ଗାଁକୁ ରାସ୍ତାଘାଟ ନାହିଁ ପିଲାମାନେ ସ୍କୁଲକୁ ଯିବାକୁ ବଡ଼ ଅସୁବିଧା ହେଉଛନ୍ତି କାଟ ସଙ୍ଗ କରିଥିଲେ ସେଇଟା ଭାଙ୍ଗିଗଲା ଆଉ ଜଙ୍ଗଲରେ ଚାଲି ଚାଲି ଯାଉଛନ୍ତି ପିଲାମାନେ ଛୋଟ ଛୋଟ ପିଲାମାନେ ବଡ଼ ଅସୁବିଧା ହେଉଛି ସେଥିପାଇଁ ଆମ ଗାଁକୁ ଟିକେ ରାସ୍ତାଘାଟ କରିଦେଲେ ଭଲ ହେଇଥାନ୍ତା ଗ୍ରାମରେ 15ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ପ୍ରାୟ 10 ଜଣ ସ୍କୁଲ ଛାତ୍ରଛାତ୍ରୀ ରହିଛନ୍ତି ରାସ୍ତା ନଥିବା ଯୋଗୁଁ ଗାଁଠାରୁ 3 କିଲୋମିଟର ଦୂରରେ ଥିବା ମୁଣ୍ଡାନାଜୁ ସ୍କୁଲକୁ କେତେବେଳେ ଯାଇପାରୁଛନ୍ତି ତ ଆଉ କେବେ କେବେ ଯାଉନାହାନ୍ତି ସବୁଦିନିଆ ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ଅଭିଯୋଗ କରିଥିବା ବେଳେ ଆଜି ଯାଏଁ ଗାଁକୁ ଭଲ ରାସ୍ତାଟିଏ ହୋଇପାରିନି ଗତ ବର୍ଷ ମଧ୍ୟ ବହୁତ ଅସୁବିଧା ହେବାରୁ ବିଡ଼ାଙ୍କୁ ଜଣାଇଥିଲୁ ସେ କିଛି ଉତ୍ତର ଦେଲେ ନାହିଁ ଆଉ ଲିଖିତ ଆକାରରେ ମଧ୍ୟ ଦେଇଥିଲୁ ଆମ ମୁଣ୍ଡାନାଜରୁ ଡେବାକଡ଼ାକୁ ଆମର 2 କିଲୋମିଟର ଆଉ ପିଲାମାନେ ଏତେ ଦୂର ଯିବା ଆସିବା କରୁଛନ୍ତି ବର୍ଷା ଦିନ ହେଲେ ଏମିତି ବଣ ପଟେ ଯାଇକରି ରଖିବାକୁ ପଡ଼ୁଛି ଆଉ ସକାଳେ ଜଣେ ଛାଡ଼ିବାକୁ ପଡ଼ୁଛି ସନ୍ଧ୍ୟାରେ ଜଣେ ଆଣିବାକୁ ପଡ଼ୁଛି ଏମିତି ଆମର ବହୁତ ଅସୁବିଧା ଏଥିପାଇଁ ଆମେ ଗୋଟେ ପୋଲ ଗୋଟେ ଦେଲେ ଆମକୁ ବଢ଼ିଆ ସୁବିଧା ହେଇଥାନ୍ତା କାଟ ସଙ୍କଟ କରିଥିଲୁ ସେଇଟା ଏଇ ବର୍ଷାରେ ସବୁ ଧୋଇକି ପଳାଇଲା ରାସ୍ତା ପୋଲ ପାଇଁ ଆମେ ବ୍ଲକକୁ ଲେଖିକି ଦେଇଥିଲୁ ତାପରେ ଆମର ଏବେ ନୂଆ ସରପଞ୍ଚ ଯେଉଁ ଅଛନ୍ତି ସେ ସରପଞ୍ଚକୁ ଦିଆହେଇଛି ତାଙ୍କେ ବି ବାରମ୍ବାର ଦେଉଛନ୍ତି କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି ସେଥିପାଇଁ ସ୍କୁଲ ମେନ୍ ହେଉଛି ସ୍କୁଲ ପିଲାମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି ତାପରେ ଆମର ଯିବା ଆସିବା ଚାଉଳ ପାଇଁ ତାପରେ ଭତ୍ତା ପାଇଁ ଯେତିକି ଯିବା ପାଇଁ ବହୁତ ଅସୁବିଧା ହେଉଛି କେବେ ଏହି ଗାଁ ପ୍ରତି ରାଜ୍ୟ ସରକାର ଓ ସ୍ଥାନୀୟ ବିଧାୟକଙ୍କ ନଜର ପଡ଼ିବ କେବେ ଛାତ୍ରଛାତ୍ରୀମାନେ ବିପଦ ମୁକ୍ତ ଭାବେ ସ୍କୁଲକୁ ଯା ଆସ କରିବେ ତାହାକୁ ଗ୍ରାମବାସୀମାନେ ଅପେକ୍ଷା କରି ରହିଛନ୍ତି ଗାଁକୁ ଯିବା ଆସିବା କରିବା ପାଇଁ ସବୁଦିନ ରାସ୍ତା ନଥିବା ବେଳେ ଗ୍ରାମବାସୀ କରିଥିବା କାଠ ପୋଲଟି ଲଗାଣ ବର୍ଷାରେ ଧୋଇଯାଇଛି ଯାହାଫଳରେ ବର୍ତ୍ତମାନ ଗ୍ରାମବାସୀମାନେ ନଦୀ ଭିତରେ ଯିବା ଆସିବା କରୁଥିବା ବେଳେ ଗାଁଠାରୁ 3 କିଲୋମିଟର ଦୂରରେ ଥିବା ସ୍କୁଲକୁ ଛାତ୍ରଛାତ୍ରୀମାନେ ନଦୀ ଭିତରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନିକ ଅଧିକାରୀ କିମ୍ବା ସ୍ଥାନୀୟ ଜନପ୍ରତିନିଧି ଗ୍ରାମର ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି ତେବେ କେବେ ଏହି ଗ୍ରାମ ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ିବ ତାହାକୁ ଗ୍ରାମବାସୀ ଅପେକ୍ଷା କରି ରହିଛନ୍ତି କନ୍ଧମାଳ ଜିଲ୍ଲା ଜିଉଦେଗିରିରୁ ରାକେଶ କୁମାର ସାହୁ ଅର୍ଗସ୍ ନ୍ୟୁଜ୍